ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ନେଇ ଆସିଛୁ ଆଳୁ ଆଉ ପୋଟଳ କଷା। ନୂଆ ଧରଣର ଏଇ ଆଳୁ ପୋଟଳ କଷାଟି ହେବ ଘରେ, ଦେଶୀ ଷ୍ଟାଇଲରେ କରନ୍ତି ଘରେ, ସେଇ ଷ୍ଟାଇଲରେ ଦେଶୀ ମସଲା, ଗୋଟା ମସଲା, ବଟା ମସଲା, ଛେଚା ମସଲା ଦେଇ ଘରେ ତିଆରି ହୁଏ। ଦେହ ପାଇଁ ଭଲ, ବହୁତ ଭଲ ଲାଗିବ। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ରହିଲି, ନମସ୍କାର। ଚାଲନ୍ତୁ ଆମେ ଦେଖିବା ଆଳୁ ପୋଟଳ କଷା ପାର୍ଟ 1 ଭିଡ଼ିଓଟି। କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଦୁଇ ଚାମଚ ହଳଦୀ ଗୁଣ୍ଡ ଦବା। ହଳଦୀ ଗୁଣ୍ଡା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ତାକୁ ଆମେ କିଛି ସମୟ ଛାଡ଼ିଦେବା। ପରେ ଆପଣ ଦେଖିବେ ଏ ଭଲ ଭାବରେ କଷି ହେଇଯାଇଥିବ, ତା ରଙ୍ଗ ପରିବର୍ତ୍ତନ ହେଇଯାଇଥିବ ଏବଂ ତା ଧୀରେ ଧୀରେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ସବୁ ସାଙ୍ଗରେ ମିଶିଯାଏ, ସିଏ ହେଉଛି ଆଳୁ। ଆଳୁ ହେଉଛି ସମସ୍ତଙ୍କ ବନ୍ଧୁ ଆଉ ବାନ୍ଧବ, କୁଟୁମ୍ବ ସବୁ କିଛି, ସେ ସମସ୍ତେ ମିଶିଯାଏ। ଦେଖିବେ ଆଗକୁ ଦେଖନ୍ତୁ, ଆଳୁର ରଙ୍ଗ ପରିବର୍ତ୍ତନ ହୋଇଯାଇଛି, ଭଲ ଭାବରେ ସେ ଭାଜି ହୋଇଯାଇଛି, ନାଲି ନାଲି ପଡ଼ି ଆସିଲାଣି। ଆଗକୁ ତାକୁ ଟିକେ ପଛପଟ କରିକି କଡ଼ ଲେଉଟି ଦେଲେ ଭଲ ଲାଗିବ। ଆଳୁଟି ଭଲ ଭାବରେ ସିଝିଯିବ, ସିଝିଲା ପରେ ତା କଲର୍ ବି ପରିବର୍ତ୍ତନ ହୋଇଯିବ, ଭଲ ଲାଗିବ।
ଭଲ ଭାବରେ ଭାଜି ହେଲା ପରେ ବର୍ତ୍ତମାନ ଗୋଟେ ପାତ୍ରକୁ ଆମେ କାଢ଼ି ନେଇ ଆସିବା। ଦେଖନ୍ତୁ ଆଳୁର ରଙ୍ଗ କେମିତି ନାଲି ପଡ଼ି ଆସିଛି, ବର୍ତ୍ତମାନ ହୋଇଯାଇଛି, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେଉଛେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଫୁଲ୍ ଭିଡ଼ିଓଟି ମୁଁ ନେକ୍ସଟ ଏପିସୋଡ଼ ବା କାଲି ମୁଁ ଅପଲୋଡ଼ କରିବି। ରହିଲି, ନମସ୍କାର।